मैं मौसा झियो को धरी जाओ যেতে পয়সা খরচ হচ্ছে হও কিন্তু মু পয়সা দেবি কিন্তু জায়গাটা মোর দরকার কালি ভাই এটা কথা কইবো ওটা আদেশ দে সান ভাই বলি মতে যাহা কইবি মু তো কথা মানি জগুন লোক মানে মতে মারিছ চলো ভাই ଅଧିକା ଚୁରି ଛାଡ଼ି ହଉଛୁ ତମେ ସେ ଗୋଟିଏ ଝିଅ ପାଇଁ ଆମ ସାଙ୍ଗରେ ବାଟ ନାହିଁ ନା ବର୍ଷା ରାତିରେ ମାନେ ଗୋଟିଏ ବାପୁ ଝିଅ ହଇରାଣ କରୁଥିଲେ ମୁଁ ଯାଇ ତାକୁ ସାହାଯ୍ୟ କଲି ତୁ ତାକୁ ମାରିବୁ ବେ ଏ ସହରରେ ତୋତେ ଜାଗା ଦେଲି କିବେ ରହିଟା ଭାଇ ଇନ୍ସପେକ୍ଟର ମୋ ପାଇଁ ମୁଁ ଏଇ ଜାଗାରେ ତୋ ପଇସା ଆଗୁରୁ ଉଠେଇବ ମୁଁ ତାକୁ ଦୂର ହୋଇଯିବି ଭିତରେ ତ ଅବସ୍ଥା କ'ଣ ହଉଛି ଦେଖ तो स्त्री को दे ମୋ ସ୍ତ୍ରୀକୁ କିଛି କରନି ଅବସ୍ଥା ବହୁତ ଖରାପ କରିବି ତମେ କୁକୁର ଭଳିଆ ଭୁକ୍ ତାପରେ ମୁଁ ତତେ ଛାଡ଼ିବି ଭାଗ୍ୟତ ଲେଖିଛି କପାଳ ଲିଖନ ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ କାହାକୁ ହସାଏ ସିଏ କାହାକୁ କନ୍ଦାଏ ରେ ତାହାର ସିନ୍ଦୁର ସାଥୀ ସେ ନେହା के दिए सब देख भाई देख तो ପାଇଁ ମୁଁ କଣ ନ କରିଛି ଆଜି ମୁଁ ସ୍ତ୍ରୀକୁ ମାରିଦେଲେ ହଉ ଆଜି ତାହେଲେ ତା କାମଟା ଖତମ କରିଦେବା ତଙ୍ଗାରୀକୁ ଫୁଲ ଲଗାବେ ମୁଁ ଯେମିତି ନିଷ୍ପେଚର ମର୍ଡର କରିଥିଲି ନା ଭାଇର ନା କଥା ନା ତମେ କଣ ପାଇଁ ଏଠିକି ଆସିଲ କିଛି କରନି ବେ